ମୋ
আখির সামনে হাত উঠেই মারি পাবি মোর আখির সামনে তার প্রতি কেউ অন্যায় হব সে কথাটা আমি জানি পারু না। ব্যবহার করছি নিজ স্বামী দেখো কুকুর মকুর ভাবে ব্যবহার করছি আরে তুমি তাকে শাসন করুনি কাহিনী বাবু কি শাসন করবে শাসন আরে সবু দোষ তোর ভাগ্যর আর পরে ঝিউটাকু দোষ দেই লাভ পাক মৌসা এইটা গোটে সাপ উঠেছি মানে নিশ্চয় চুপ মারিব তেমন মো তোর কৌঠিনি কি আর বিশ্বদন্ত গুড়াকে বার করতে পড়ব তাহলে তো স্বামী আর শ্বশুরকে মিলে চপ মোর মায়া যা যন্ত্র খালি ছটফট ছটফট হচ্ছে
ଧାରି ଦେବା ପାଇଁ ବସିଛ, ଆରେ ତାକୁ ରକ୍ଷା କରିବ ଏ ଲାଲା। ଆରେ ହେଇ ଆରେ ହେଇ ମୁଁ ଏଠି କପୁଛି କଣ? ଏ ଶିକା ଏ ଚାଲ ଚାଲ ଥାନାକୁ ଯିବା, ଥାନାରୁ କୋର୍ଟ, କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ମହିଳା କମିଶନର, ସେଠି ବିଚାର ହବନି, ବିଚାର କରିବ ଏ ଲାଲା। ଶୁଣ ଶୁଣ, ମୋ ଭଉଣୀ ତୁ ଚାପୁଡ଼ ମାରିଥିଲୁ, ମୁଁ ଏବେ ତମ ବାପ ପୁଅ ଦୁଇଟାକୁ ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଛି।
ସିଏ ପରା ମୋ ସ୍ତ୍ରୀ ମୁଁ ତାକୁ ସାଙ୍ଗରେ ନେଇଛି ତୁ ମାତୁ ଭାଇ ତୁ ତାଙ୍କ ସ୍ୱାମୀ ମତେ କାଇଁ ବିଶ୍ୱାସ ଆସୁନି ଆଉ ତୋର ତୁ ବେଇମାନ ଅଲଜ୍ୟା ଏମିତି ନାରୀ ମାନଙ୍କର ଯିଏ ବ୍ୟବହାର କରେ ସିଏ ମୋ ଭାଷାରେ ଗୋଟେ ଲମ୍ପଟ ତୁ ବାରମ୍ବାର ମୋତେ ଅପମାନ ଦେଇ ଚାଲିଛୁ ଆଉ ଅପମାନ ପ୍ରତିବାଦ ମୋ ନିଶ୍ଚୟ ନେବି ମନର ଦୁଃଖ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମକୁ ଧରି ଦେଇଛନ୍ତି ମଦ ଫସଲ ତାସ ମୁଠା ଜୀବନର ତାସ ମୁଠା ଭିତରେ ମୁଁ ଗୋଟେ ଚୋକର ସାଜି ଯାଇଛି ଚୋକ କେତେ ମଦ ପିଇଲେ ମଧ୍ୟ ଏ ନାଲି ପାଣି ଗୁଡିକ ମୋତେ ଉପହାସ କରୁଛନ୍ତି ଉପହାସ ତମର ପରିକା ଜଣେ ମା ମୋର କଳ ଛୁଆକୁ ଓ ଡଷ୍ଟବିନ୍ ର ଫୋପାଡ଼ି ଦେଇ କାହା ସହ ସଂସାର କରିଛି ଏଇ ଯେମିତି ତମେ ଗୋଟେ କଳ ଛୁଆକୁ ଧରି ଅଧରାତିରେ ଘରକୁ ଆଣିଛ ନାରୀମାନଙ୍କର କଥାବାର୍ତ୍ତା ମୋତେ ଭୀଷଣ ଭୁଲ ଲାଗେ ତମକୁ ମୋ ଘରେ ରଖିବାକୁ ଜାଗା ନାହିଁ ମୁଁ ନେଇପାରିବିନି ଆଉ ତମ କୋଳରେ ଯୋଉ ଛୁଆକୁ ଦେଖୁଛି ଏ ଛୁଆକୁ ଦେଖିଲେ ମୋ ମୁଣ୍ଡକୁ ମନ ପଡ଼ିଯାଉଛି କେମିତି ଗୋଟେ ବଡ ପିଲାକୁ ମୋ ନିଜ ପିଲା ଭାବେ ମୋ ମନର ଦୁଃଖ ଦୂର କରିପାରିବି ମୋ ମୁନା କୋଉଠି ଥିବ ମୋ ମୁନା କୋଉଠି ଥିବ କେମିତି ଥିବ ସେ ଡାହାଣି ବାଟ ମୋ ମୁନକୁ ମାରି ଦେଇଥିବ ଛୁଆଟା ମୋ ଜୀବନରେ ଆସିଲେ ମୁଁ ପୁଣି ତାର କାନ୍ଦି କାନ୍ଦି ମରିବି ଏତେ ବଡ ରିସ୍କ ନେଇପାରିବିନି ନା ନେଇଯାଅ ତମେ ଛୁଆକୁ ତମେ ନେଇଯାଅ ତମେ ଚାଲିଯାଅ ତମେ ପାଟିରୁ ତମେ ଚାଲିଯାଅ ଆଜି ମୋ ନାତି ବହୁତ ନ ନେଇଠୁ ଯିବିନି ଏଇ ବାଟ ଦେଇ କମ୍ପାନୀରୁ ଫେରୁଥିଲି ଯେତେ ତ ପାଟି ଶୁଣି ତୁ ବୋହୁକୁ ଗାଳି ଦଉଛୁ ଏ ମା
দেলো দেলো মো নাতি লোক বিদে দেলো সবুটি লগাই পড়া মনে হয়।
এটি সব তোমার গা মাত মৌসা তোর চরিত্র বিষয়ে সব কথা গুলো মতো আমি চাইলা তো সব কথা গুলো কিন্তু রক্ত মাংস মনুষ্য দিয়ে সি কেতবে তুলসী ধর এ ঘর আসব তার কিছু অসম্ভব হয়নি আসু আনব এমানে দুই সাঙ্গ মানব যদি জানিদেব সে ছুঁড়া বিষয়ে তো অবস্থা কম আমি জানিছ যদি সে ফাইল মতো দেব তাহলে তোর কিছু অসুবিধা হব না মানবিত নিশ্চয় দেবি তবে তুমি এই অপেক্ষা করে থাকো সঙ্গে সঙ্গে ফাইলটা নিয়ে জলদি কি কথা কৌছো সেপারি আরে তুই মোট এটা বড় সাহায্য করল মু তোর অতীত বিষয়ে কহিলি কেবে নুহ কেবে নু শোন এ লালার গল্প যে তোর পাই সবুবেলে খোলা আসছি মো লালার কেলার লাল কিনা সবু কি লগায় পাই এটি সবু ঝামেলা আরে কালি তোমাকে যে রকি সেই ফাইলটা হ্যাঁ
ସେଇ କପି ଫାଇଲଟା ଜାଣିନି କଣ କହିଲ ଜାଣିନ ଆରେ ଗଡ଼ରେଜରେ ରଖିଲ ମୁଁ ଭଲସେ ଜାଣିଛି କଣ କହିଲ ସେ ଭାଇ ମୋ ଭାଇ ଯାଇଗଲେ ତୁ ଏମିତି ବ୍ୟସ୍ତ ଥିଲା ବୋଲି ଜଣା ପଡୁଛି କଣ ହେଇଛି ସେ ଫାଇଲଟା ନେଇକି ଆସିଲେ କୋଉ ଫାଇଲ କହୁଛୁ ଆରେ ସେ ଫାଇଲ ତମକୁ ଯୋଉ ଫାଇଲଟା ଦେଇଛି ସେଇ ଫାଇଲଟା ଫାଇଲ ତ ନାହିଁ ଏମିତି ଯାହା ମିଛ କଥା ଗୁଡାକ କହୁଛ ଭାଇ ଏତେ କଥାରୁ କଣ ମିଳିବ କହିଲ ଫାଇଲଟା ରଖିଛ ଫାଇଲଟା ଦବ ବାସ ହେ ମନ ଆରେ ତୁ ଯୋଉ ଫାଇଲ କଥା ଖୋଜୁଛୁ ସେ ଫାଇଲ ମୋ ପାଖରେ ଥିଲେ ତ ମୁଁ ତତେ ଦେବି ମୋ ପାଖରେ ନାହିଁ ହେଲେ ସେ ଫାଇଲ ଗଲା କହେ ସେ ଫାଇଲ ଯୋଉଟା ପହଞ୍ଚିବା କଥା ସେଇଟା ପହଞ୍ଚି ଯାଇଛି ଜାଣିଛୁ ସେ ଫାଇଲ ଏବେ ଲାଲା ବାବୁଙ୍କ ପାଖରେ ଲାଲା ପାଖରେ ହେଲେ ଲାଲା ବାବୁ ସେ ଫାଇଲ ଗଲା କେମିତି କଣ କହିବି ରେ ମାମ ସତ କଥା ଜାଣିବୁ ତ ତୁ ତ ପାଦ ତଳ ମାଟିଟା ଖସି ପଡିବ ତୋର ଭାଇ ତୋର ବଡ ଭାଇ ଲାଲା ବାବୁଙ୍କୁ ଫାଇଲ ଦେଇଛି ଆଉ ଫାଇଲ ଦେଇକି ଟଙ୍କା ଆଣିଛି ଏ ମିଛ ଲୋକର କଥା ବୋଲି ତୁ ମୋତେ ଅବିଶ୍ୱାସ କରୁଛୁ ତୁ ଭାବିପାରୁଛୁ ତୋ ଭାଇଟା ଗୋଟେ ଏମିତି କାମ କରିପାରିବ ବୋଲି ଏ ଭାଇ ଭଗବାନ ସତ କହିଲ ସେଥିରେ କଣ ମୋତେ ଫାଇଲ ଦେଇଥିଲ ଚିରା ପିନ୍ଧି
ମୁଁ ତାକୁ ପରିଷ୍କାର କରିଛି। ତାପରେ ବି ମୋତେ କହିପାରୁଛ ମୁଁ ତାର ତପ୍ତ ବାପା ଏବେ କିଛି କୁହନି ବାପା ପୃଥିବୀର ଆୟୁଷ କମେଇଥିବ ବାପା ପୃଥିବୀର ଆୟୁଷ କମେଇଥିବ।